ଚାମ୍ପିଅନ୍ସିପ୍ରେ ଆଜି ଭାରତ ଓ କୁଏତ ମଧ୍ୟରେ ଫାଇନାଲ୍ ମୁକାବିଲା। ବେଙ୍ଗାଲୁରୁ ସ୍ଥିତ କାନ୍ତିଭାରା ଷ୍ଟାଡିୟମରେ ଖେଳାଯିବ ମୁକାବିଲା। ପୂର୍ବରୁ ଭାରତ 8 ଥର ଚାମ୍ପିଅନ୍ ହୋଇଛି। କୁଏତକୁ ପରାଜିତ କରି ନବମ ଟାଇଟଲ ହାସଲ କରିବାକୁ ଚାହିଁବ ଦଳ। ଗ୍ରୁପ୍ ପର୍ଯ୍ୟାୟରେ ଉଭୟ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳି ଦୁଇଟି ବିଜୟ ଗୋଟିଏ ଡ୍ର ସହ ମୋଟ 7 ପଏଣ୍ଟ ପାଇଥିଲେ। ତେବେ ଗୋଲ୍ ଦେବାରେ ଭାରତ ପଛରେ ରହିବା ଫଳରେ କୁଏତ ଗ୍ରୁପ୍ ଶୀର୍ଷରେ ରହିଥିଲା। ୱେଷ୍ଟଇଣ୍ଡିଜରେ ସମସ୍ତ ପ୍ରକାର କ୍ରିକେଟ ଖେଳିବା ପାଇଁ ଭାରତ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଭାରତୀୟ ଦଳ ୱେଷ୍ଟଇଣ୍ଡିଜରେ 2 ଟେଷ୍ଟ, 3 ଦିନିକିଆ ଓ 5 20 ମ୍ୟାଚ୍ ଖେଳିବ। ଏଥିପାଇଁ ଟିମ୍ ଇଣ୍ଡିଆକୁ 2 ଦିନର ଛୁଟି ମିଳିଛି। ଛୁଟିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ସମୁଦ୍ରକୂଳରେ ଭଲିବଲ୍ ଖେଳି ସମୟ କାଟିଛନ୍ତି। ଏନେଇ ବିସିସିଆଇ ଏକ ଭିଡିଓ ନିଜର ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛି। ଚଳିତ ଆଶିଷରୁ ବାଦ ପଡ଼ିଛନ୍ତି ନାଥନ ଲିଅନ୍। ବାକି ଥିବା 3 ମ୍ୟାଚ୍ରୁ ବାଦ ପଡ଼ିଛନ୍ତି ନାଥନ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳୁଥିବା ବେଳେ ନାଥନଙ୍କ ଗୋଡ଼ ମାଂସପେଶୀରେ ଆଘାତ ଲାଗିଥିଲା। ଆଘାତ ଗୁରୁତର ଥିବାରୁ ଡାକ୍ତର ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି, ଫଳରେ ସେ ବାକି 3 ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ ବୋଲି ଜଣାପଡ଼ିଛି। ଲାୟନ୍ଙ୍କ ସ୍ଥାନରେ 22 ଟଡ୍ ମର୍ଫିଙ୍କୁ ଦଳରେ ସାମିଲ କରାଯାଇଛି। ସ୍ୱିଜରଲ୍ୟାଣ୍ଡର ଟେନିସ୍ ତାରକାଙ୍କୁ ମିଳିବ ସମ୍ବର୍ଦ୍ଧନା। ୱିମ୍ବଲଡନ୍ର ଦ୍ୱିତୀୟ ଦିବସରେ ସମ୍ବର୍ଦ୍ଧନା ଦେବ ଆୟୋଜକ ଅଲ୍ ଇଂଲଣ୍ଡ କ୍ଲବ। ଫେଡେରର ନିଜ କ୍ୟାରିୟରରେ 8ମ ଥର ୱିମ୍ବଲଡନ୍ ଜିତିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏନେଇ ଇଂଲଣ୍ଡ କ୍ଲବର ମୁଖ୍ୟ କାର୍ଯ୍ୟନିର୍ବାହୀ ସେଲି ବୋଲ୍ଟନ୍ ଗତକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ଜାତୀୟ କନିଷ୍ଠ ମହିଳା ହକି ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା। ଆଜି ଓଡ଼ିଶା ସହ ଛତିଶଗଡ଼ର ମୁକାବିଲା।